ନମସ୍କାର, ମାମାସ୍ କିଚେନ୍ର ଆଉ ଏକ ନୂଆ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଇବା ଅଣ୍ଡାର ଏକ ସ୍ପେଶାଲ ଆଇଟମ୍, ଅଣ୍ଡା ଟିକ୍କା ମସଲା। ଆପଣମାନେ ତ ସାଧାରଣତଃ ପନିର ଟିକ୍କା ମସଲା, ଚିକେନ୍ ଟିକ୍କା ମସଲା ଖାଇଥିବେ, କିନ୍ତୁ ଆଜି ବନେଇବା ଅଣ୍ଡାର ଟିକ୍କା ମସଲା। ଏହା ବନେଇବା ପାଇଁ ପ୍ରଥମେ ଆମେ ଏଠାରେ ପିଆଜ ନେଇଛୁ। ମୁଁ ଏଠାରେ ପାଖାପାଖି ଦୁଇଟି ପିଆଜ ନେଇଛି। ଦୁଇଟି ପିଆଜକୁ ଏହିପରି ପୁରା ଛୋଟ ଛୋଟ କରି କାଟିଦେବା। ଏଥିରେ ଆମେ କଟା ପିଆଜ, ବିଲାତି, ଅଣ୍ଡା, ଧନିଆ, ପୋଦିନା ଏବଂ ଲଙ୍କା ୟୁଜ୍ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ପାଖାପାଖି ଦୁଇଟି ପିଆଜ ନେଇଥିଲି, ତାହାକୁ ଏହିପରି ଅତି ଛୋଟ ଛୋଟ କରି କାଟି ଦେଇଛି। ଏହାପରେ ତିନୋଟି ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛି, ଯାହାକୁ ଆମେ କାଟିକି ଆର ପେଷ୍ଟ ବନାହେବ, ତେଣୁକରି ଏହାକୁ ବର୍ତ୍ତମାନ କାଟିବାନି। ଆଉ ଲଙ୍କା, ଧନିଆ, ପୋଦିନାକୁ ଧୋଇକି ନେଇଛି। ଏହା ସହିତ ଅଣ୍ଡାକୁ ଆମେ ସିଝେଇକି ନେଇଛୁ। ବର୍ତ୍ତମାନ ଏକ ଗ୍ରାଇଣ୍ଡର ଜାର୍ରେ ବିଲାତି, ଲଙ୍କା, ଧନିଆ ଏବଂ ପୋଦିନା ପତ୍ରକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଲଙ୍କା, ଧନିଆ, ପୋଦିନା ଏବଂ ବିଲାତିର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଆଗର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଯେଉଁ ଅଣ୍ଡାକୁ ମୁଁ ସିଝାଇ ରଖିଥିଲି, ତାହାକୁ ଏହିପରି ଗୋଲ ଗୋଲ କରି କାଟିବା। ଅଣ୍ଡାକୁ ଧୀରେ ଧୀରେ ଯତ୍ନ ସହକାରେ କାଟିବେ, ତାହେଲେ ତାହା ଠିକ୍ ସାଇଜ୍ରେ କଟିବ। ଏହିପରି ଭାବରେ ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେହିପରି ସବୁ ଅଣ୍ଡାକୁ ଏମିତିକା ଆମେ ରାଉଣ୍ଡ ରାଉଣ୍ଡ ସେପ୍ କରି କାଟିଦେବା। ଅଣ୍ଡା କାଟିକି ସେପଟେ ରେଡ଼ି କରି ରଖିଦେଲି। ଏହାପରେ ଏକ କଢ଼େଇ ବସେଇ ସେଥିରେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଜିରା ପକାଇବା। ଜିରା ଫୁଟି ଆସିଲା ପରେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମ ପିଆଜ ଦେଖନ୍ତୁ, ଭଲରେ ଭାଜି ହେଇଗଲାଣି। ଏହାର କଲର୍ ଚେଞ୍ଜ ହେଇଗଲାଣି ଆଉ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏହି ସମୟରେ ଆମେମାନେ ପ୍ରସ୍ତୁତ କରିଥିବା ଧନିଆ, ପୋଦିନା ଏବଂ ବିଲାତିର ଯେଉଁ ପେଷ୍ଟ, ତାକୁ ଏଥିରେ ପକାଇବା। ଗ୍ରାଇଣ୍ଡିଙ୍ଗ ପେଷ୍ଟକୁ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଅଣ୍ଡା ଟିକ୍କା ମସଲାର ଟେଷ୍ଟ ଟିକେ ବେଟର୍ କରିବା ପାଇଁ ମୁଁ ଏଠାରେ ବଟର୍ ପକାଇଛି। ଯଦି ଆପଣମାନେ ନ ଚାହିଁବେ, ତେବେ ବଟର୍ ସ୍କିପ୍ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ଗୁଣ୍ଡ ମସଲାର ୟୁଜ୍ କରିବା। ସେଥିପାଇଁ ପ୍ରଥମେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଲି। ଏହାପରେ ଲଙ୍କା ଗୁଣ୍ଡ। ତରକାରୀର ଲୁକ୍ ଭଲ ଆସିବା ପାଇଁ ମୁଁ ଏଥିରେ କାଶ୍ମୀରୀ ଲାଲ ଚିଲି ପାଉଡ଼ରର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏହାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ଖଡ଼ଗପୁରୀ ମସଲା ଦେଇଛି। ବର୍ତ୍ତମାନ ମସଲା ଗୁଡ଼ିକୁ ଭଲରେ ମିକ୍ସ କରିବା ପରେ ଏଥିରେ ଟିକେ ପାଣି ପକାଇବା, ଯାହାଦ୍ୱାରା ଆମର ତରକାରୀର ମସଲା ଭଲରେ କଷି ହୋଇପାରିବ। ମସଲାକୁ ଭଲ ଭାବରେ କଷିବା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ଆମେ ଘୋଡ଼ାଇ ରଖିଦେବା। ପାଖାପାଖି 2ରୁ 3 ମିନିଟ୍ ଘୋଡ଼ାଇ ରଖିବା ପରେ ବର୍ତ୍ତମାନ ଆମ ତରକାରୀ ଫୁଟିବାକୁ ଲାଗିଛି। ଏହି ସମୟରେ ମୁଁ ଏଥିରେ ଲୁଣ ପକାଇବି ଏବଂ ଆବଶ୍ୟକ ଅନୁସାରେ ଦହି ପକାଇବି। ଦହି ପକାଇବା ବେଳେ ସବୁବେଳେ ଗୋଟିଏ କଥା ମନେ ରଖିବେ, ଏହାକୁ ଆମେ ସିମ୍ କରି ପକାଇବା ଏବଂ ଭଲ ଭାବରେ ଦହିକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିବା। ତାହେଲେ ଦହି ଫାଟିବ ନାହିଁ ଏବଂ ତରକାରୀରେ ତାହା ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ପୁନର୍ବାର ଆମେମାନେ ଏହାକୁ 5 ମିନିଟ୍ ପାଇଁ ଢାଙ୍କି ଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୁଁ କଭର୍ କାଢ଼ି ଦେଇଛି ଏବଂ ତେଲ ମଧ୍ୟ ମସଲାର ଉପରକୁ ଉଠିଯାଇଛି। ଠିକ୍ ଏହି ସମୟରେ ଆମେମାନେ କସ୍ତୁରୀ ମେଥି ଏଥିରେ ପକାଇବା। ଆମର ଏଠାରେ 70ରୁ 80% କୁକିଂ ଅଲରେଡ଼ି ହେଇଯାଇଛି। ଏହି ସମୟରେ ଆମେ ଏଥିରେ କାଟି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଗୋଟି ଗୋଟି କରି କେୟାରଫୁଲି ଅଣ୍ଡାକୁ ଆଡ଼୍ କରିବା, ନହେଲେ ଅଣ୍ଡା ଭାଙ୍ଗି ଯାଇପାରେ। ଯେଉଁ ଆମେ ଏହାକୁ ରାଉଣ୍ଡ ସେପ୍ରେ କାଟି ରଖିଥିଲୁ, ଏହାକୁ ଗୋଟି ଗୋଟି କରି ଏହିପରି ସବୁ ଅଣ୍ଡାକୁ ଆଡ଼୍ କରିଦେବା। ଅଣ୍ଡା ଗୁଡ଼ିକ ସବୁ ଆଡ଼୍ ହେଇଗଲା ପରେ ଏହାକୁ ଆମେ ଅଧିକ ଘାଣ୍ଟିବା ନାହିଁ। ଏହିପରି ଭାବରେ ଟିକେ ଟିକେ ସାଇଡ଼୍ରୁ ଏହାକୁ ମିକ୍ସ କରିଦେବା ଏବଂ କଡ଼େଇକୁ ଏହିପରି ଟିକେ ଟିକେ ହଲେଇ ଦେଲେ ତାହାର ମସଲା ଆରାମରେ ଅଣ୍ଡା ଉପରେ କୋଟିଂ ହେଇଯିବ। ଯଦି ଆପଣ ଏହାକୁ ଅଧିକ ପରିମାଣରେ ମିଶାଇବେ ବା ଏହାକୁ ଘାଣ୍ଟିବେ, ତେବେ ଅଣ୍ଡାରୁ କେଶର ଅଲଗା ହେଇଯିବ ଏବଂ ତାହା ଗ୍ରେଭିରେ ମିଶିଯାଇ ଅତ୍ୟନ୍ତ ବହଳିଆ ହେଇଯିବ। ଯେହେତୁ ଆମେ ଅଣ୍ଡା ଟିକ୍କା ମସଲା କରୁଛୁ, ତେଣୁ ସେଥିରେ ଟିକେ ସ୍ମୋକି ଫ୍ଲେଭର ଆଡ଼୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କେତୋଟି ଛୋଟ ଛୋଟ କୋଇଲା ନେଇଛି, ଚାରକୋଲ, ଯାହାକୁ ଆମେ ଭଲ ଭାବରେ ହିଟ୍ କରିବା। ଆପଣମାନେ ଚାହିଁଲେ ଏହାକୁ ରୁଟି ସେକା ଉପରେ ମଧ୍ୟ ରଖିପାରିବେ, ଯଦି ତାର ଜାଲି ଛୋଟ ଥିବ। ମୁଁ ଏଠାରେ ଏକ ପିଠା ଖଡ଼ିକାର ୟୁଜ୍ କରୁଛି। ସେଇ ପିଠା ଖଡ଼ିକା ଉପରେ ଏହାକୁ ରଖିଦେବା ଏବଂ ସେପଟେ ଅଣ୍ଡା ତରକାରୀ ଯେଉଁ କଡ଼େଇରେ ହୋଇଛି, ତା ମଝିରେ ଆମେ ଟିକେ ଗ୍ୟାପ୍ କରି ସେଥିରେ ଏକ ଛୋଟ ଗିନା ରଖିବା, ଯାହାଫଳରେ ଆମେ ସେଥିରେ ଚାରକୋଲକୁ ଆଡ଼୍ କରି ଏହାର ସ୍ମୋକି ଫ୍ଲେଭର ଦେଇପାରିବା। ବର୍ତ୍ତମାନ ଗରମ କୋଇଲା ଖଣ୍ଡକୁ ସେଇ ଗିନା ମଧ୍ୟରେ ପକାଇଦେବା ଏବଂ ସେଥିରେ ରିଫାଇନ୍ ତେଲ ବା ଖାଇବା ତେଲ ଯେଉଁଟା ଆମେ ୟୁଜ୍ କରୁ, ତାକୁ ପକାଇବା। ଯେତେବେଳେ ତାର ବାମ୍ଫ ଉଠିବାକୁ ଆରମ୍ଭ ହେବ, ଠିକ୍ ସେତେବେଳେ ଏହାକୁ ଆମେ କଭର କରିଦେବା, ଯାହାଫଳରେ ବାମ୍ଫ ଗୁଡ଼ିକ ବାହାରକୁ ବାହାରିବ ନାହିଁ। 3ରୁ 4 ମିନିଟ୍ ସେହିପରି ଛାଡ଼ି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାପରେ ଆମର ରେଡ଼ି ହୋଇଯିବ ଏଗ୍ ଟିକ୍କା ମସଲା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏହାକୁ ଘରେ ଟ୍ରାଏ କରିବେ ଏବଂ ମୋତେ ନିଶ୍ଚୟ ଜଣାଇବେ ଏହା କିପରି ଲାଗିଲା। ଏହା ଏପରି ଏକ ଡିଶ୍, ଯାହାକୁ ଆପଣମାନେ ରୁଟି, ଭାତ, ପୁରୀ, ପରଠା, ଜିରା ରାଇସ୍, ଏହିପରି ରାଇସ୍ର ବିଭିନ୍ନ ପ୍ରକାର ଆଇଟମ୍ରେ ମଧ୍ୟ ଖାଇପାରିବେ ଆଉ ଖାଇବାକୁ ମଧ୍ୟ ଅତି ଟେଷ୍ଟି। ତେବେ ରହିଲି, ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। Bye bye.